जुहार नुआखाई एक्सप्रेस संगे मुई अनुराधा खबर मूलकर्मा मुखिया खबर नु गोविंद को कैप्टन कर सुरक्षार महा खुलासा हॉस्पिटल रिकॉर्ड खुली देला बलांगीर पुलिस रो मिथ एफआईआर कॉपी कोचे 17 ने टिटलागढ़ थाना नु गोविंद हेतिला फेरार हॉस्पिटल रो तथ्य 18 ने गोविंद रो हेचे कोविड टेस्ट अर्ग साथे एक्सक्लूसिव दस्तावेज सनसाइन स्कूल अध्यक्ष ममिता मेयर हत्या घटना आयबा 26 और 27 तारीख ने राइज रो सबु एसपी ऑफिस घेरबे राइज बीजेपी युवा मोर्चा गृह राष्ट्रमंत्री दिव्य शंकर मिश्रंकर बहिष्कार संगे गिरफ दाबी ममिता मर्डर मामला न्याय लागि सोनपुर बीरमहाराजपुर ने बीजेपी बंद डाकरा आयबा काली संबलपुर 12 घंटा बंद रहबा सियाडे त्रुटिपूर्ण संरक्षण तालिका विरोध ने कोलाहांडी ने प्रतिवाद जरूरी सेवा के छाड़ी किना गाड़ी मोटर सरकारी बेसरकारी अनुष्ठान सबू बंद अर्गस ने खबर देखाला उतरु चेतला जिला प्रशासन झरना रणबिडार पाके पहुंचिले प्रशासनिक अधिकारी चिकित्सा जुगे देवा के देले कथा गलाकाली झारसुगुड़ा नु नगड़ार चित्र देखेला अर्गत जंगल विभाग रो जंगली राज दोषी के छाड़ुचे निर्दोष के धरुचे बिना दोष ने बलांगीर नेगीपाली गांर काट कारीगर लोकनाथ कर घरे अचानक चढ़ऊ से नाइथिबार लगी स्त्री जी के गिरफ सियाड़े काट माफिया नु वन विभाग रो सुरक्षा आर 18 मास उतरु खुल्ला अष्टम श्रेणी पहला दुई दिन नहीं हुए पाठ पढ़ा 27 नु 29 तो कोविड ने काणा कोलु छुआ माने से बाबत ने बुझबे शिक्षक शिक्षयत्री सकाल 9 नु 12:30 बजे तक पाठ पढ़ावा के निष्पत्ति आयमा पूरा खबर के गोविंद के कैप्टन कर सुरक्षार महा खुलासा हॉस्पिटल रिकॉर्ड खुली देला बलांगीर पुलिस रो डाहामिच पुलिस के धरी लुचेई रखी थिले कि निजर खास गोविंद साहू के एफआईआर कॉपी को उचे 17 ने टिटलागढ़ थाना नु फेरार हितला गोविंद फेरार आग्नु तार कोविड टेस्ट हेतिला बोली कुहा जाइचे हेले टिटलागढ़ हॉस्पिटल रो तथ्य को उचे अलगा कथा 18 तारीख ने हेइचे गोविंद साहू रो कोविड टेस्ट जेनो एक्सक्लूसिव दस्तावेज एबे अर्ग साथे लागिचे जदी 17 ने फेरार हेला गोविंद तो 18 रे केंता कोविड टेस्ट हेला 18 तारीख ने गोविंद रो टेस्ट पुलिस केंता जानी ने पल्ला कि कैप्टन को निर्देश ने हेचे सब हत्या पुलिस विभाग आसुचे गृह विभाग अधीन ने गृह राष्ट्रमंत्री होचन दिव्य शंकर मिश्र यस बस कहि किना ए सब पुलिस रो चाल के उत्तरांचल डीआईजी इनर उत्तर रखबे के बोली किना प्रश्न उठुचे जेन्ता आपन सुनु थिले गोविंद के बचावा लगी चेष्टा करुचन कैप्टन दिव्य शंकर मिश्र जेन्टा कि एबे सबडे प्रश्न उठुचे हॉस्पिटल रो रिकॉर्ड इ सत्य के खुली देइचे जेन्टा कि जणा जाउथला कि 17 तारीख आगो नु गोविंद साउरो कोविड टेस्ट सरीचे किंतु जा हॉस्पिटल रो तथ्य कहुचे 18 तारीख गोविंद साउरो कोविड टेस्ट हेइचे तो जदि से 17 रे फेरार हेइतिला 18 रे केन्ता कोविड टेस्ट हेला आउ इ बाबद ने केन्ता पुलिस नै जाइ नै पल्ला बोलिकिना प्रश्न उठुचे 17 ने टिटलागढ़ थाना नु फेरार हेतिला गोविंद फेरार आगुनु तार कोविड टेस्ट हेतिला बोली किना कुआ जाइचे हेले टिटलागढ़ हॉस्पिटल रो तथ्य गुटे अलगा कथा कहुचे 18 तारीख ने गोविंद साहू रो कोविड टेस्ट हेइचे बोली किना हॉस्पिटल रो तथ्य कहुचे जेनरल एक्सक्लूसिव दस्तावेज एबे अर्ग साथे लागिचे जदि 17 ने फेरार हेतिला गोविंद तो 18 ने केन्ता कोविड टेस्ट हेला बोली किना प्रश्न उठुचे 18 तारीख ने गोविंद टेस्ट कला किंतु पुलिस नै जानि पल्ला कैप्टन को निर्देश ने सब कांड होउथबा बोली प्रश्न उठुचे पुलिस विभाग तो गृह विभाग अधीन ने आसुचे गृह राष्ट्र मंत्री भी होउचन दिव्य शंकर मिश्र यस बस कहि किना सब पुलिस रो चाल के तांकर सब कथा मानुचन के बोली किना प्रश्न उठुचे
ई बाबद ने अतका सूचना लागी आम टिटलागढ़ प्रतिनिधि अंकुर अग्रवाल आम संगे जुड़ी हिचन। अंकुर जानबागे चाहमी 17 तारीख गोविंद फेरार हेला 17 तारीख आगुनु कोविड टेस्ट हेइचे बोली किना भी कुआ जाउचे, किंतु आज जेंता हॉस्पिटल रो तथ्य कहचे 18 तारीख तार कोविड रिपोर्ट आसचे कोविड टेस्ट हेइचे बोली किना। तो इटा केंता देखुचन, इटा केंता संभव जने 17 तारीख फेरार हेला 18 तारीख तार कोविड टेस्ट हेइचे पुलिस केंता जानी नि पल्ला। देखुन अनुराधा, जेन ममिता मेहर हत्याकांड रही है सेटा पूर्वर ही पहला दिन रु ही मिस्ट्री रही है, जेहेतु जो गोविंद साहू रही थे टिटलागढ़ बेरेक रे चार दिन पुलिस कस्टडी रही थे, जहाँ पुलिस 18 तारीख दिन एफआईआर देला आउ जहाँ सूचना देला जे 17 तारीख गोविंद पुलिस बेरेक रु चंपट मारी जाइए, किंतु आज आम सामने जेन तथ्य जेन टिटलागढ़ हस्पिटाल आसचे गोटे हास्यपद तथ्य सामना को आसचे, जेहेतु पुलिस एफआईआर रे निजर एफआईआर रे कहीचे जे 17 तारीख दिन गोविंद चंपट मारी जाइछन, किंतु आज जेन कोरोना टेस्ट रो रिपोर्ट जेन आइछे गोविंद साहू जी मालिक आज ये मालिक रहीछन सनशाइन स्कूल रो तांको जो नेगेटिव रिपोर्ट आइछे हेने क्लियरली मेंशन करा जाइछे जे तांको टेस्टटा 18 तारीख दिन हेइछे, तांकर दुई सीरियल नंबर दुई रे तांकर नाम मध्य रहीछे। एबे आमे जदि ई पूरा घटना के जदि देखमा बेले पूर्वरु ही पुलिस रो जेन कार्यकलाप अछे ता उपरे गुटे संदेह होउछे, जेहेतु पुलिस गोविंद साहू को फेरार करे देला, तापरे गोटे दिन परे आखु केयारी रु ताहाकु ठाप करला, तार परे आमे जदि देखमा बेले मीडिया के कहा के अलाउ नै करी कि ना सीन रिक्रिएशन कराला, जेहेतु टिटलागढ़ रु से चंपट मारी छे टिटलागढ़ रे कोनसी प्रकार सीन रिक्रिएशन नै हेला, तार परे खाली महालिंग रे जेते बेले सीन रिक्रिएशन हेला भोर भोर समय रे सीन रिक्रिएशन हेला, आजिरो मध्य जदि आमे कथा कहमा बेले जेते बेले बगुमुंडा जीएमएफसी कोर्ट के ताके पेश करा गला सखाल सखाल 4-4 समय रे ताके पेश करा गला, जेते बेले कोनसी मीडिया प्रतिनिधि सेती से जगह रे नहीं थिले। अनुराधा, गुटे अत्याचार नहीं से इटा रागनु एंती बहुत घटना घटी छे जेंथिरे राज्य रो मुखिया जी अछन तांको ना आसी तां, किंतु से आज तो किसी भी पदक्षेप नहीं नबा, ये कथा के आपन केंता देखुचन। आ ममिता मर्डर केस जेनटा हेइचे एटा तो एटा केते जोरदार चर्चा रे अछे, हेले भी राज्य रो मुखिया चुप, गृह राष्ट्रमंत्री चुप, ये कथा के आपन केंता देखुचन? निश्चित भाव चर्चा लागी जदि कहमा बेले खाली टिटलागढ़ ने कलाहांडी आ बलांगीर रे मध्य एटार चर्चा जोर धरीचे, एटा गुटे राज्य रो इशू भी जदि कहबा बेले फुल हेबा नहीं। देखुन जेहेतु जो गोविंद साहू रहीछन तांकर सीधा सलक संपर्क रे राज्य गृहमंत्री दिव्यशंकर मिश्र रही थे, तांको ना जेहेतु सामना रे इच्छे से राज्य रो गृहमंत्री अछन तांको अधीन रे पुलिस मध्य रहीचे, तो तेनु जदि आमे देखमा बेले कोनसी न कोनसी प्रकार गुटे चापटा सृष्टि होइचे बोली किना आमे अनुभव करूछु। जेंता हम टिटलागढ़ प्रतिनिधि अंकुर अग्रवाल कहुतिले कि समस्त ना आसुचे किंतु जेनटा गोटे चाप पड़ुचे जेनथि लगे समस्ते चुप होकर रोचन, 17 तारीख फेरार हेबाटा 18 तारीख कोविड टेस्ट होता जना पड़वाटा ये सब संदेह भितर रोचे। बहुत बहुत धन्यवाद आम टिटलागढ़ प्रतिनिधि अंकुर अग्रवाल आम सागे जोड़ी होते अतका सूचना दूसरे। सनशाइन स्कूल अध्यक्षा ममिता मेहर हत्या घटना ने गृह राष्ट्रमंत्री दिव्यशंकर मिश्र को बहिष्कार दाबी कर आसुचे बीजेपी, किंतु एबे तक ना मंत्री के बहिष्कार करा गला ना मंत्री गिरफ हेले। इटार प्रतिवाद ने आयबा 26 आर 27 तारीख ने राज्य सबु एसपी ऑफिस घेराव करबा राज बीजेपी युवा मोर्चा, इटार संगे घटनार सीबीआई छानबीन दाबी करिचे दल। सियाड़े जे नवीन सरकार को 21 वर्ष शासन भितर नारी निर्यातना ने आरु गोटे कलाफर्द जोड़ी हेचे बोली अभियोग करिछन राज्य बीजेपी युवमोर्चा सभापति इराशीष आचार्य। माधवी लता, इतिश्री, परी, सौम्य रंजन, स्मितारानी बागीर घटना आगुनु देखा जाइए, बार बार ये सब होते बिल सरकार किसी आंखदुशिया पदक्षेप नहीं नबार इतने कि अभियोग कर इराशीष आचार्य। नवीन सरकार को 21 वर्ष शासन रे नारी निर्यातनार आउ एक कला फर्द जोड़ी होई छी, विशेष भाव रे
ଏହି ହତ୍ୟାକାଣ୍ଡ ବାର ବାର ଯୁବମାନସକୁ ସାରା ଓଡ଼ିଶାର ଯୁବ ସମାଜକୁ ଆନ୍ଦୋଳିତ କରୁଛି। ଏହି ଘଟଣା ନୂଆ ନୁହେଁ। ଆପଣ ଦେଖିବେ ଯେ ମାଧବୀ ଲତା ଯେଉଁ ଲେଡ଼ି ଡକ୍ଟର ତାଙ୍କର ଭବିଷ୍ୟତ ଥିଲା। ଇତିଶ୍ରୀ ଜଣେ ସ୍କୁଲ ଟିଚର ତାଙ୍କର ଭବିଷ୍ୟତ ଥିଲା। କୁନ୍ଦୁଳି ପୀଡ଼ିତା ଜଣେ ଦଳିତ ଝିଅ ପରୀ ଜଣେ ନିଷ୍ପାପ ଶିଶୁ ସ୍ମିତାରାଣୀ ଜଣେ ପିଇଓ ସୌମ୍ୟରଞ୍ଜନ ଜଣେ ଏସ୍ସିଏଫ୍ ଏବେ ମମିତା ମେହେର ଯିଏକି ଗୋଟେ କଲେଜର ପ୍ରିନ୍ସିପାଲ ଅତି କମ ବୟସରୁ ତାଙ୍କୁ ଅପହରଣ କରି ତାଙ୍କୁ ହତ୍ୟା କରାଗଲା। ବାର ବାର ସରକାରକୁ ଚେତେଇ ଦେବା ସତ୍ତ୍ୱେ ବାର ବାର କହିବା ସତ୍ତ୍ୱେ ଏହି ସରକାର କିଛି ମଧ୍ୟ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଯିଏକି ସିଧାସଳଖ ଭାବରେ ଏହି ହତ୍ୟାକାଣ୍ଡରେ ଅପହରଣରେ ଇନଭଲ୍ଭ ଅଛନ୍ତି। ସନ୍ସାଇନ୍ କଲେଜ ଅଧ୍ୟକ୍ଷ ମମିତା ମେହର ହତ୍ୟାକାଣ୍ଡ ଘଟଣାରେ ଆଇବାକାଲି ମମିତାଙ୍କ ଗାଁ ବଲାଙ୍ଗୀର ଝର୍ଣ୍ଣି ଗାଁ ଯିବା ବିଜେପିର ଗୋଟେ ଟିମ୍। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଆର୍ ସାଂସଦ ସଙ୍ଗୀତା ସିଂ ଦେଓଙ୍କ ନେତୃତ୍ୱରେ ଏହି ଟିମ୍ ମମିତା ଘରକେ ଯିବା ବୋଲିକିନା ଜଣାପଡ଼ିଛି। ଏହି ଟିମ୍ରେ ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓ, ପୀତାମ୍ବର ଆଚାର୍ଯ୍ୟ, ବିଜେପି ବିଧାୟକ ଦଳର ମୁଖିଆ ସଚେତକ ମୋହନ ମାଝୀ, ରାଜ୍ୟ ସାଧାରଣ ସମ୍ପାଦକ ନବୀନ ରାୟକ ପ୍ରମୁଖ ସମସ୍ତେ ଯିବେ। ମମିତା ହତ୍ୟା ଘଟଣାରେ ରାଜ୍ୟ ସରକାରଙ୍କୁ 6ଟା ପ୍ରଶ୍ନ ପଚାରିଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ। ପର୍ଦ୍ଦା ପଛର ଖଳନାୟକ ସାମ୍ନାକେ ଆନ୍ବାକେ ସେ ଦାବି କରିଛନ୍। ମମିତା ମେହର ଅପହରଣ ଆର୍ ହତ୍ୟା ପଛେ ଅପରାଧୀର ଚିନ୍ତାଧାରା ଆର୍ ଉଦ୍ଦେଶ୍ୟ କାଣା ସେ ବାବଦନେ ଗୃହ ବିଭାଗ ରାଜ୍ୟବାସୀଙ୍କୁ ଜଣାବେକେ। ମମିତା ଯିଏକି ସ୍କୁଲରେ ଚାଲିଥିବାର କାରନାମା ଆର୍ ପ୍ରଭାବଶାଳୀ ଲୋକଙ୍କର ସମ୍ପୃତିକେ ପ୍ରଚାର କରିଦେବାକେ ଯାଉଥିଲେ, ତାର୍ ମୁହଁ ବନ୍ଦ କରିବାକେ ତାଙ୍କୁ ହତ୍ୟା କରାଯାଇଛେ କେଁ? ଏତେ ପ୍ରଭାବଶାଳୀ ଲୋକ କିଏ ଯେ ତାଙ୍କୁ ସବୁ ନାଟକର ପର୍ଦ୍ଦା ପଛେ କେନ୍ ରହିଛେ? ସବୁଦିନ ପୁଲିସ ନିଆଯାଉଥିବା ପଦକ୍ଷେପ ମାନକେ ଉତ୍ତର ବଦଳେ ନୂଆ ନୂଆ ପ୍ରଶ୍ନ ସୃଷ୍ଟି କରୁଛେ ବୋଲିକିନା କହିଛନ୍ ସୁରେଶ ପୂଜାରୀ। ଅଭିଯୁକ୍ତ ଗୋବିନ୍ଦ ସାଉର ରିମାଣ୍ଡ ଅବଧି ସମୟ ସରିଯାଇଛେ। ରିମାଣ୍ଡ ସରିଲା ପରେ ସେ ଜେଲ୍କେ ଯାଇଛେ। ପୁଲିସ ରିମାଣ୍ଡ ସରିବା ପରେ ଆଇସ୍ ତାକେ ବଙ୍ଗମୁଣ୍ଡା ଜେଏମ୍ଏଫ୍ସି କୋର୍ଟନେ ହାଜର କରାଯାଇଥିଲା। ଗଲାକାଲି ଗୋବିନ୍ଦର ରିମାଣ୍ଡ ଅବଧି ସରିଥିଲା, ସେଥିଲାଗି ଆଇସ୍ ସକାଳୁ ତାକେ କୋର୍ଟନେ ହାଜର କରାଯାଇଥିଲା। ଇଟାର ପରେ ତାକେ ଜେଲ୍କେ ପଠାଇ ଦିଆଯାଇଛେ। ଗୋବିନ୍ଦକେ ଗଲା ରାତିନେ ରିଜର୍ଭ ପୁଲିସନେ ରଖାଯାଇଥିଲା। ଆଜି ସକାଳ 4 ବଜେ ତାକେ କୋର୍ଟକେ ନିଆଯାଇଥିଲା। ଇଟାର ପରେ ଫେର ଥରେ ଗୋବିନ୍ଦ ସାହୁକେ ରିମାଣ୍ଡରେ ଆଣିପାରେ ବଙ୍ଗମୁଣ୍ଡା ପୁଲିସ ବୋଲିକିନା ଜଣାପଡ଼ିଛେ। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ କଲେଜ ମାଷ୍ଟ୍ରେନ୍ ମମିତା ମେହେରଙ୍କ ହତ୍ୟା ଘଟଣାକେ ନେଇକିନା ସାରା ରାଇଜ୍ନେ ଏବେ ଅସନ୍ତୋଷର ନିଆଁ ଜଲୁଛେ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଥିଲେ ବିଲ୍ ସେନର ମନ୍ତ୍ରୀ କି ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃତିକେ ନେଇକିନା ଚର୍ଚ୍ଚା ଜୋର ଧରିଛେ, ଆର୍ ସେଥିଲାଗି ବନେ ପ୍ରତିବାଦ ବି ହଉଛେ। ମନ୍ତ୍ରୀଙ୍କର ଇସ୍ତଫା ଦାବି ସାଙ୍ଗେ ଘଟଣାର ଛାନ୍ଭିନ୍ ସାଙ୍ଗେ ସିବିଆଇକେ ଦେବା ଲାଗି ଭିନ୍ ଭିନ୍ ଦଲ ଆର୍ ସଂଗଠନମାନେ ଦାବି କରୁଛନ୍। ତ ଇତାର ପ୍ରତିବାଦନେ ଆଜି ସୁବର୍ଣ୍ଣପୁର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ଆଡ଼ୁ ବୀର ମହାରାଜପୁର ବ୍ଲକ୍କେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଦୋକାନ ବଜାର ସରକାରୀ ବେସରକାରୀ ଅନୁଷ୍ଠାନମାନେ ସବୁ ବନ୍ଦ ରହିବା ସାଙ୍ଗେ ଜରୁରୀ ସେବାମାନଙ୍କେ ଛାଡ଼ି ଦିଆଯାଇଥିଲା। ସିଆଡ଼େ ଯେ ଆଇବାକାଲି ସମ୍ବଲପୁର 12 ଘଣ୍ଟିଆ ବନ୍ଦ ଡାକରା ଦେଇଛେ ଜିଲ୍ଲା ବିଜେପି। ହତ୍ୟାକାରୀକେ କଡ଼ା ସଜା ଦେବା ସାଙ୍ଗେ ଘଟଣାର ସିବିଆଇ ଛାନ୍ଭିନ୍ କରାଯାଉ।
ଘଟଣା ନେଇ ଥିବାର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଦାବି ଲାଗି ଏ ବନ୍ଦ ଡାକରା ଦିଆଯିବା। ସକାଳ 6 ନୁ ସନ୍ଧ୍ୟା 6 ବଜେ ତକ ଜରୁରୀ ସେବା କେ ଛାଡ଼ିକିନା ଦୋକାନ ବଜାର ସବୁ ବନ୍ଦ ରହିବା ବୋଲିକିନା କହିଛନ୍ ଜିଲ୍ଲା ବିଜେପି। ଶିକ୍ଷୟତ୍ରୀ ମମିତା ମେହେର ଯେଭଳି ଭାବରେ ବିଭତ୍ସ ହତ୍ୟା କରାଯାଇଛି ତାର ପ୍ରତିବାଦରେ ସିବିଆଇ ତଦନ୍ତ ଦାବିରେ ଏବଂ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଉ, ଅନ୍ୟ ମନ୍ତ୍ରୀମାନେ ବି ସେ ଜାଗାକୁ ଯାଇ ତାଙ୍କୁ ଆପ୍ୟାୟିତ କରାଯାଉଥିଲା। ତେଣୁ ଏହାକୁ ଗୋଟେ ସମ୍ବେଦନଶୀଳ ଘଟଣା, ତେଣୁ ଏହାକୁ ସିବିଆଇ ତଦନ୍ତ ନିହାତି ଆବଶ୍ୟକ ଅଛି ଦାବିରେ ଆମେ ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ସମ୍ବଲପୁର ଜିଲ୍ଲା ତରଫରୁ ଜିଲ୍ଲା ବ୍ୟାପୀ ବନ୍ଦ ଡାକରା ଦେଉଛୁ। ଲୁଇସିଙ୍ଗା ଜଙ୍ଗଲ ବିଭାଗର ଦାଦାଗିରି ଅଭିଯୋଗ ଆସିଥିବା ବ୍ୟକ୍ତି ନାଇଥିବାର ବେଲ୍କେ ସ୍ତ୍ରୀ ଆର୍ ଝିକେ ଗିରଫ ବାନ୍ଧିକିନା ନେଇଗଲା ପୁଲିସ। ଅଭିଯୋଗ ଆସିଛେ ବଲାଙ୍ଗୀର ଜିଲ୍ଲା ନେଗିପାଲିନୁ। ସିଆଡ଼େ ଯେ ବାହାଘର ଠିକ୍ ହେଇସାରିଥିବା ଝିକେ ଜେଲ୍ ପଠେଇ ଦେଇଥିବା ଲାଗି ତାର ଭବିଷ୍ୟତ କାଣା ହେବା ବୋଲିକିନା ଚିନ୍ତା ନେ ବାପା ମା। ଦେଖମା ଏ ରିପୋର୍ଟ। ଜଙ୍ଗଲ ବିଭାଗର ଜଙ୍ଗଲି ରାଜ ଦୋଷୀକେ ଛାଡ଼ୁଛେ, ନିର୍ଦ୍ଦୋଷକେ ଧରୁଛେ। ବିନା ଦୋଷ ନେ ବନ କର୍ମଚାରୀଙ୍କର ଅଚାନକ ଚଢ଼ଉ। କାଠ କାରିଗର ନାଇଥିବାର ଲାଗି ସ୍ତ୍ରୀ ଆର୍ ଝିକେ ବାନ୍ଧଲା ସିଆଡ଼େ, କିନ୍ତୁ ଲୋଇସିଙ୍ଗାନେ କାଠ ମାଫିଆ ଆର୍ କରତକଲ ମାଲିକକେ ଅଟକ ରଖିକିନା ଛାଡ଼ିଦେଲେ। ଏନ୍ତା ଅଭିଯୋଗ ଆସିଛେ ବଲାଙ୍ଗୀର ଜିଲ୍ଲା ନେଗିପାଲି ଗାଁନୁ। ଲୋକନାଥ ଦ୍ୱାରୀ ଜଣେ ଛୋଟ କାରିଗର, କାଠର ସାମାନ ବନେଇକିନା ପରିବାର ପୋଷିଥିସନ୍। ହେଲେ ଗଲା 16 ତାରିଖ ଦିନ ମିଛ ଅଭିଯୋଗ ଥି ଲୋଇସିଙ୍ଗା ସାଲେବଟା ଫରେଷ୍ଟର ଚିତ୍ତରଞ୍ଜନ ଖମାରୀ ଆର୍ ଏସ୍ସିଏଫ୍ ବନ ବିଭାଗ କର୍ମଚାରୀ ଲୋକନାଥଙ୍କ ଘରେ ଅଚାନକ ରେଡ୍ କରିଥିଲେ। ସେ ସମୟରେ ଲୋକନାଥ ଘରେ ନାଇଥିବା ଲାଗି ଘର ଭାଙ୍ଗବା ସାଙ୍ଗେ ଭିନ୍ ଭିନ୍ ହାତିଆରି ସାମାନ ବିଲ୍ ଜବତ କରିଥିଲେ। ଏନ୍ତାକି ଖରାପ ଭାଷାରେ ଗାଲି ଦେବାର ସାଙ୍ଗେ ଲୋକନାଥଙ୍କ ସ୍ତ୍ରୀ ଆର୍ ଝିକେ ଗିରଫ କରିକିନା ଜେଲ୍ ପଠେଇ ଦେଇଥିଲେ। ଜେଲ୍ରେ 8 ଦିନ ରହିବା ଉତରୁ ଲୋକନାଥ ବହୁତ କଷ୍ଟ ନେ ପତ୍ନୀ ଆର୍ ଝିକେ ଜାମିନ ଥି ଆନିଛନ୍। ଆର୍ କେତେ ଦିନ ପରେ ଝିର୍ ବିହାଘର ହେଇଥିତା। ହେଲେ ବନ ବିଭାଗର ଏନ୍ତା କାମ ପରେ କେନ୍ତା ବାହାଘର ହେବା ତାକେ ନେଇକିନା ଚିନ୍ତା ନେ ଲୋକନାଥ। ଗଙ୍ଗା ଭୋଜି ଶ୍ରାଦ୍ଧ ଥିଲା, ଆମେ ସମସ୍ତେ ଯାଇଥିଲୁ। ଆଉର୍ ଫରେଷ୍ଟ ବାଲି ଆସିକରି ଯାହା ଥିଲା ସାମାନ ପତର ସେଟା ସବୁ ଭାଙ୍ଗି ରୁଚିକିରି ସବୁ ବୋହି ନେଇଯାଇଛନ୍। ତାର୍ପରେ ସେ ଆମର ଝିଅକେ ବି ଗଲେ ଆଉ ତା ମୋର ସ୍ତ୍ରୀକେ ବି ଗଲେ ସେମାନେ ଜେଲ୍କେ ପଠେଇ ଦେଇଛନ୍। ଆଜ୍ଞା, ମୋର ବାପା ଗୋଟେ ଛୋଟ ବଢ଼ିଆ, ସେ ଛୋଟ ଛୋଟ କାମ କରିକରି ଆମର ପରିବାର ପୋଷୁଥିଲେ। ସେ ନାଇଁ ଥାଇ ସେଦିନେ ଅଚାନକ ଫରେଷ୍ଟ ବାଲି ଆସିକରି ଆମର ଘର ଭଙ୍ଗାରୁଚା କରିକରି ଆମକୁ ବହୁତ ନିର୍ଯାତନା ଦେଇକରି ଆମକୁ ମା ଝିଅକୁ ନେଇଯାଇଛନ୍ ଆଉ 8 ଦିନ ଜେଲ୍ରେ ରଖିଛନ୍। ଆର୍ ମୋର ବାପା ବହୁତ ଇଟା କରିକରି ଆମକୁ କୋର୍ଟ ବେଲ୍ରେ ଆଣିଛନ୍। ଆର୍ ମୋର ମ୍ୟାରେଜ୍ ଠିକ୍ ହେଇଥିଲାନ, ଆର୍ ମୋର ମ୍ୟାରେଜ୍ର ଲାଗି ଇନା ଦାୟୀ କିଏ ହେବା? ମୋର ବାପା ଇହାଦେ ବହୁତ ଚିନ୍ତାରେ ଅଛନ୍। ମୁଇଁ କହିନି କିନି ଆଜ୍ଞା, ମୋର ଝିଅକେ ନେଇ ନିଅ ଆର୍ ମୋତେ ନିଅ, ମାସେକେ 15 ଦିନ ରଖବ ଜେଲ୍ ଭିତରେ, ମୋତେ ଢୁକେଇ ଦିଅ। ମୋର ଘର ମନୁଷ୍ୟ ନେଇନ, ମୋର ପୁଅ ନେଇନ, ଆଉ ତମେ କାହିଁକି ତମେ ଏଇଟା ଏନ୍ତା କରୁଛ? ମୋର ଝି ଗୋଟେ ବର୍ବାଦ ହେଇଯିବା, ତମେ ମୋର ଝିଅ ନାଁରେ କେସ୍ ନେଇ ଦିଅ। ଆଜ୍ଞା, ମୋ ନାଁରେ କେସ୍ ଦିଅ, ବର୍ଷେ ଦେବ କି 6 ମାସ ଦେବ। ହଁ, ମୋ ଝିଅର ବିହା ଠିକ୍ ହେଇଥିଲାନ, ଠିକ୍ ହେଲା ପରେ ଏଇଟା ଏମାନେ ଏନ୍ତା କାଣ୍ଡ ମାନେ କରିଛନ୍। ଗଲା କିଛି ଦିନ ତଲେ ବେଆଇନ କାଠ କାରବାର କେ ନେଇକିନା ଲୁଇସିଙ୍ଗା ଅଞ୍ଚଳର କାଠ ମାଫିଆ ଆର୍ କରତକଲ ମାଲିକକେ ଅଟକ ରଖିଥିଲା ବନ ବିଭାଗ। ହେଲେ ସେମାନଙ୍କୁ ଜେଲ୍ ନେଇ ପଠେଇକି ଛାଡ଼ି ଦେଇଥିଲା। ଲୋକନାଥଙ୍କର ବାଗିର ଗରିବ ଛୋଟ କାରିଗରକେ ହଇରାଣ କରିବା ଘଟଣାକେ ଲୁଇସିଙ୍ଗା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛେ। ସିଆଡ଼େ ଇଟାକେ ବେଆଇନ ଗିରଫ କହିବା ସଙ୍ଗେ ରାଗ ରଖିକିନା ବନ କର୍ମଚାରୀମାନେ ଏନ୍ତା କରିଥିବାର କହିଛନ୍ ଲୋକନାଥଙ୍କର ଓକିଲ। ପାଏନ୍ ବର୍ଷିଲା ବୋଲି ଘର ଦ୍ୱାର ଭାଙ୍ଗି ଯାଇଛେ ଆମର, ଆମେ ଅଡ଼େଇକିରି ବାହାରେ ଥୋଇ ଦେଇଥିନୁ, ଆମେ ତ ବାହାରେ ଶୋଉଥିନୁ ବୋଲି ଥୋଇଦିନୁ ବୋଲି ସେଟା ତ ବୋଇଲେ କି ଇଟା ବି ଖଟ ନେମୁ ବୋଇଲି ଭାଇ, ମୁଇଁ ମନା କଲି। ଆଜ୍ଞା, ମୋର ଆଣିଲା ସାମାନ ନିନୁ ବୋଲି ମୁଁ କହିଲି, ଯେତେବେଳେ ସେମାନେ ନି ମାରିଲି ମିସିନ୍ 2-3 ଯେନ୍ତା ପାଇଲେ ଏ ସାମାନକେ ଏଇଟା ଦେଖାମୁ ବୋଲି ଆଉ ନେଇଗଲି। ଏମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଯାଇକିରି ତାଙ୍କର ଘର ଯେତେବେଳେ ଭଙ୍ଗା ରୁଚା କଲେ, ସେମାନେ ଯାଇକିରି ଆସିଲା ବେଲିକେ ସେମାନଙ୍କୁ ମା ଝିଅକେ ଅନୈତିକ ଭାବରେ ସେମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କଲେ। ଏଇଠି ବର୍ତ୍ତମାନ କଥା ଉଠୁଛେ, ନବୀନ ସରକାର ଯେନ୍ କହୁଛନ୍ ଗାଁକୁ କାମ ମାଆକୁ ସମ୍ମାନ, ଏଇଟା ତାଙ୍କର ସମ୍ମାନକେ ମାଆମାନଙ୍କୁ ଯେ ଇଲିଗାଲ ଆରେଷ୍ଟ କରିକିରି ସେମାନଙ୍କୁ ଫରୱାର୍ଡ଼ କରବାରଟା ନବୀନ ସରକାରକେ ଲଜ୍ଜା ଲଗାବାର କଥା। ଏଇ ପ୍ରକାର ଆକ୍ରମଣ ମାତୃଶକ୍ତିକୁ ହୁଏ ତାହେଲେ ବହୁତ ଆନ୍ଦୋଳନ ସୃଷ୍ଟି ହେବା ଓଡ଼ିଶା ଚରାଭୂଇଁରେ। ବିନା ଦୋଷ ନେ କେନ୍ତା ବନ ବିଭାଗ ଚଢ଼ଉ କଲା? ଆର୍ ଯଦି ଅଭିଯୋଗ ହେଇ ବି ଥିଲା ତାହେଲେ ଯାହାର ନାତି ଅଭିଯୋଗ ଆଇଥିଲା ତାକେ ନେଇ ଧରିକି ତାଙ୍କର ନାଇଥିବାର ସମୟରେ ସ୍ତ୍ରୀ ଆର୍ ଝିକେ କାଇଁ ଯେ ବାନ୍ଧିଲା?
ବନ ବିଭାଗର ଇଟା କେନ୍ ପ୍ରକାରର ଦାଦାଗିରି? ବଲାଙ୍ଗୀର ଲୁଇ ସିଂହାନୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଝାରସୁଗୁଡ଼ାନେ ନଗଡ଼ାର ଚିତ୍ର ନେଇକିନା ଖବର ପ୍ରସାରଣ ଉତରୁ ଚେତଲା ପ୍ରଶାସନ ଜିଲ୍ଲାର ସଦର ମହକୁମାର ଇ ଚିତ୍ର ଗଲାକାଲି ଅର୍ଗସ୍ରେ ପ୍ରସାରଣ ହୋଇଥିଲା। ତ ଆଇଜ ପ୍ରଶାସନ ତରବରିଆ ଭାବେ ଜଣେ ଅଧିକାରୀକେ ଛାନ୍ବିନ୍ ଲାଗି ପଠେଇଛେ। ଆଇବା କାଲି ଝର୍ଣ୍ଣା ରଣବିଡ଼ାକେ ଡାକ୍ତରଖାନା ନିଆଯିବା ବୋଲି କହିଛନ୍ ଅଧିକାରୀ। ଗଲାକାଲି ଆମେ ଝାରସୁଗୁଡ଼ା ଜିଲ୍ଲାର ଅପପୁଷ୍ଟିର ଶିକାର ମା ଆର୍ ତାର ଦୁଇଟା ଛୁଆଙ୍କର କଥା ଦେଖେଇଥିନୁ। ଝର୍ଣ୍ଣାଙ୍କର ତିନିଟା ସନ୍ତାନ, ଜଣେ 7 ନୁ 8 ବର୍ଷ ଆର୍ ଜଣେ 3 ବଛର ହେଇଥିବା ବେଲ୍କେ ଆର୍ ଜଣେ 1.5 ମାସର। ତିନ୍ ଶିଶୁଙ୍କର ଭିତରୁ 2 ଜଣଙ୍କ ଶିଶୁଙ୍କ ଶରୀରରେ ଅପପୃଷ୍ଟି ହେଇଥିବାର ଜଣାପଡ଼ିଛି। ସାର୍, ମୁଁ ଯାହା ଦେଖିଲି ପରିସ୍ଥିତିରୁ ଯେ ଆମ ଅଙ୍ଗନୱାଡ଼ି ୱାର୍କର ଆଶା ତାଙ୍କର ଯଥାଚେଷ୍ଟା ରେଫର୍ ଟୁ ନେଇକିରି ଡେଲିଭରି ଟୁ ନେଇକିରି ଖାଇବା ପିଇବା ନେଇକିରି ସବୁ ତ ବ୍ୟବସ୍ଥା କରିଥିବାର ସେମାନେ ନିଜେ ସାମ୍ନାରେ କହୁଛନ୍ତି। ତଥାପି ଆମେ କାଲି ଭାବୁଛୁ ଆମ୍ବୁଲାନ୍ସରେ ତାଙ୍କୁ ପୁନର୍ବାର ଗାଇନିକ୍ ସ୍ପେଶାଲିଷ୍ଟ ଆଉ ପେଡିଆଟ୍ରିକ୍ ସ୍ପେଶାଲିଷ୍ଟକୁ ଦେଖେଇ ଆଣିବା ପାଇଁ ବ୍ୟବସ୍ଥା। ଇ ବରଷ କମ୍ ବର୍ଷା ଲାଗି କୁଚିଣ୍ଡା ଉପଖଣ୍ଡରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଖାସ୍ କରିକିନା ବାଉରିଗୁଡ଼ା ପଞ୍ଚାୟତରେ ଚାଷୀ ଅତ୍କା ନୁକସାନ ସହିଛନ୍। ପଞ୍ଚାୟତରେ 87% ଚାଷ ଜମି ପଡ଼ିଆ ପଡ଼ିଛେ। ଏ ସମୟରେ ସରକାରୀ ସହାୟତା ଗୋଟେ ବୋଲି ଆଶା ବୋଲିକିନା ଜଣାପଡ଼ୁଛେ। କିଛି ସରକାରୀ ଅଧିକାରୀ ମରୁଡ଼ି କ୍ଷୟକ୍ଷତିର ରିପୋର୍ଟକେ ଚାଲାଖି କରିକିନା କମ୍ ଦେଖେଇଥିବାର ଅଭିଯୋଗ ହେଇଛେ। ଏ ଘଟଣାକେ ବିରୋଧ କରିକିନା ଚାଷୀମାନେ କୁଚିଣ୍ଡା ଜିଲ୍ଲା କୃଷି କାର୍ଯ୍ୟାଳୟ ଆଗେ ବିକ୍ଷୋଭ କରିଥିଲେ। ଦାବି ପୂରଣ ନାଇଁ ହେଲେ ଧାରଣା ନାଇଁ ଘଟେ ବୋଲିକିନା ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍। କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ ଆର୍ କେତେବେଳେ ମରୁଡ଼ି, ଇଥିନେ ଯୁଡ଼ି ହେଲା ଆର୍ ଗୋଟେ ଦୁଃଖ। ସେଟା ଚାଷ ଜମିନେ ହାତୀଙ୍କର ଉତ୍ପାତ। ଏକର ଏକର ଧାନ ଫସଲ ଦଲି ଦେଲେ ହାତୀ ଦଲ। ବନ ବିଭାଗ କେବେ କ୍ଷୟକ୍ଷତି ଆକଳନ କରବା ସେ ନେଇକିନା ଏବେ ଚିନ୍ତା ନେଇ ଚାଷୀ। ଦେଖମା ଏ ରିପୋର୍ଟ। କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ ଆର୍ କେତେବେଳେ ମରୁଡ଼ି ଚିନ୍ତା। ଏବେ ଚାଷ ଜମିନେ ହାତୀଙ୍କର ଉତ୍ପାତ। ଏକର ଏକର ଧାନ ଫସଲ ଦଲି ଦେଲେ ହାତୀ। ଗୋଟେ ମୁର୍ଦୁଖା ନାଇଁ ସରୁ ସରୁ ଚାଷୀଙ୍କର ଉପରେ ଲଦି ହେଉଛେ ଆର୍ ଗୋଟେ ଦୁଃଖ। ବୌଦ୍ଧ ବ୍ଲକ ବଘିଆପଡ଼ା ସେକ୍ସନ ରେଙ୍ଗାଲି ଜଙ୍ଗଲନେ 11ଟା ହାତୀ ଦଲ ଚାଷୀଙ୍କର ଧାନ କ୍ଷେତ୍ରେ ସମି ଚାଷ ଉଜାଡ଼ି ଦେଇଛନ୍। ବେଲବୁଡ଼ାନେ ପାଖେ ଥିବା ଜଙ୍ଗଲନୁ ଆସି ଜାମଖଲି ବିଟ୍ନୁ ବାଙ୍କମୁଡ଼ି ବିଟ୍ ଦେଇକରି ବହୁଦିନୁ ହାତୀ ଯିବା ଆସିବା କରୁଛନ୍। ରେଙ୍ଗାଲି ଗାଁର ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ କରୁଛନ୍ ହାତୀ ଦଲ। କେନ ଚାଷୀ ଋଣ କରିଛେ ତ ଆର୍ କେନେ ଧାର କରଜ କରି ଚାଷ କରିଛନ୍। ଗାଁନେ 5 ରୁ 10 ଏକର ଧାନ ଫସଲ ଖାଇକରି ଦଲି ଦେଇଛନ୍ ହାତୀ। ଏବେ ଚାଷୀଙ୍କର ଅମଲ ସମୟ ହେଇଥିବା ବେଲ୍କେ ହାତୀଙ୍କର ଉତ୍ପାତନେ ଚାଷୀ ମୁଣ୍ଡନେ ହାତ ଦେଇକରି ବସିଛନ୍। ଯାଉଛନ୍ ଆଉଛନ୍ ମାଡ଼ି ଦଲେ କରି ଖାଇ ଖୁଆ କରି ପଳେଇ ଯାଉଛନ୍ ଆଜ୍ଞା। ଆଉ ନାଇଁ ସମସ୍ତଙ୍କ ତ ହାଣି ତ 4 ଏକର 5 ଏକର ଲେଖା ଅଛି ଜମି। ତାଙ୍କରି ଭିତରେ 1 ଏକର 1.5 ଏକର ଲେଖା ସମସ୍ତଙ୍କର ମିଶି ମିଶି ଅଛି। ସେଟା ମାଡ଼ି ଦେଲେ କି ଖାଇ ଖୁଆ କରି ଯାଉଛନ୍ ଆଜ୍ଞା। ହାତୀ ପଳ କେମିତି ଘଡ଼େଇ ଦେଇତେ ବୋଲେ ସରକାର ଭଲ ହୁଅନ୍ତା ଟିକେ। ର କ୍ଷତିପୂରଣ ନାଇଁ ଦେଇକିରି ପ୍ରଶାସନ ନିରୋ ରହିବାଟା ବହୁତ ଦୁଃଖର ବିଷୟ। ଚାଷୀ ହେଉଛେ ଆମର ସାରା ଭାରତର ସେ ଅନ୍ନ ଦେଉଛେ, କିନ୍ତୁ ଚାଷୀର ସୁରକ୍ଷା ପାଇଁ ତାର ଫସଲର ସୁଖୀ ରଖିବା ପାଇଁ ପ୍ରଶାସନ କିଛି ନଜର ନାଇଁ ଦେବାର। ବଘିଆପଡ଼ା ସେକ୍ସନରେ ସବେ ବରଷ ହାତୀ ଦଲ ଆସି ଧାନ ଫସଲ ନଷ୍ଟ କରୁଥିବା ବେଲ୍କେ ବନ ବିଭାଗ ଆଡ଼ୁ କେନ୍ସି ପଦକ୍ଷେପ ନେଇ ନେବା। ଇ ନେଇକରି ଚାଷୀମାନେ ବୌଦ୍ଧ ବନ ବିଭାଗ କାର୍ଯ୍ୟାଳୟନେ ଲିଖିତ ଅଭିଯୋଗ କରିଥିଲେ ବିଲ୍ ଚାଷୀଙ୍କର କ୍ଷୟକ୍ଷତିର ଆକଳନ କରାନାଇ ଯିବାର। ଇ ନେଇକରି ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖ୍ବାକେ ମିଳୁଛେ। ଅଲଗା ଆଡ଼େ ହାତୀଙ୍କର ଗତିବିଧି ଦେଖ୍ବାର ସାଙ୍ଗେ କ୍ଷୟକ୍ଷତିର ଆକଳନ କରାଯିବା ବୋଲି କହିଛନ୍ ବୌଦ୍ଧ ରେଞ୍ଜର ପ୍ରଦୀପ କୁମାର ବେହେରା। ସନ୍ଧ୍ୟା ଟାଇମ୍ରେ ବି ହାତୀ ବାହାରୁଛନ୍ତି, ଆଉ ହାତୀକୁ ଘୋଡ଼ିବା ପାଇଁ କୌଣସି ବି ବନ୍ଦୋବସ୍ତ କିଛି କରୁନାହାନ୍ତି। ଆଉ ଯଦି ହାତୀ ଯଦି ଘୋଡ଼ିବା ପାଇଁ ବି ବନ୍ଦୋବସ୍ତ କଲେ ଯାହା ହେଲେ ବି ଆମେ ମଣିଷ ଟିକେ ସୁରକ୍ଷାରେ ଆମେ ରହିପାରନ୍ତୁ। ହେଲେ କିନ୍ତୁ ହାତୀ ଘୋଡ଼ିବା ପାଇଁ ବି କିଛି ସରକାର ବି କିଛି ସୁବିଧା ବି କରୁନାହାନ୍ତି, ଯାହାଫଳରେ ଆଜ୍ଞା ଆମେ ଭୟରେ ରହୁଛୁ। ଆଉ ସନ୍ଧ୍ୟା ହେଲେ କରି କୁଆଡ଼େ ଯାଇପାରୁନୁ, ଯାହାଫଳରେ ଇଏ କି ହାତୀ ପାଇଁ ଆମେ ସମସ୍ତେ ଘରେ ଏକା ହିଁ ଟାଟି ବାଟ ଦେଇକି ରହୁଛୁ। ନିଜେ ନିଜେ ଯାହା କେଉଁ କାକରେ ଯାହା ମାନୁଛନ୍ ତ ମାନୁଛନ୍, ନହେଲେ ବି ଖାଇ ମାଡ଼ି ଦୋଲି ଖେଳି ଯାଉଛୁ। ବନ ବିଭାଗରୁ କିଛିଟା ତ ନାଇଁ, କିଛି ଆଇବାକୁ କି କିଛି ଯୋଗାଯୋଗ ନାହିଁ। ଗତ ବର୍ଷ ବି ସେମିତି ଆସିଲେ ଖାଇ ଖୁଆ କରି ଚଟକି କରି ଗଲେ ମାଡ଼ି ଦୋଲି କରି। ଯଦି କିଛି ୱାଇଲ୍ଡ ଆନିମଲ୍ ଯଦି କରୁଛନ୍ତି, ଯେମିତିକି ହାତୀ ଯଦି କ୍ଷୟକ୍ଷତି କରୁଛି, ଯଦି ସେ କ୍ୟାସ୍ କ୍ରପ୍ କରୁଛି କି କୌଣସି ଟାଲିଫିଲ୍ଡ କ୍ଷୟକ୍ଷତି କରୁଛି, ଏକରକୁ 10,000 ଟଙ୍କାର ବ୍ୟବସ୍ଥା କରାଯାଇଛି।
ଏବଂ ଟ୍ରାକ୍ଟର ପାଇଁ 12,000 ଟଙ୍କା ଏଥିରୁ ବ୍ୟବସ୍ଥା କରାଯାଇଛି। ଯଦି କିଛି ଇଞ୍ଜୁରୀ ହେଉଛି, ମାଇନର ଇଞ୍ଜୁରୀ ଅଛି କି बरस बरस धरी हाथी उत्पात लगी रही छे। धान फसल अमल समयाथी चासी मुड़े हाथ देकर बसुचे। वन विभाग केबे चासी क्षयति आकलन करवा, हाथी दल उपरे नजर रखबे के वन कर्मचारी सहायता पाइबे तो क्षतिग्रस्त चासी। बौद्धनु सीताकांत सिंह रिपोर्ट अर्गस न्यूज। आज नु अष्टम श्रेणी छात्र छात्री क्लासरूम पाठपढ़ा मूल हेछे। राइज ने हेति लागि सबु स्कूल रो छुआ माने बने खुशी अछन। सकाल 9 नु खराबेल 12:30 तक स्कूल चलबा। 18 मास परे स्कूल खुलीतिबा लागि छात्र छात्रिंकर भितरे पेस खुशी बिल रहिछे। स्कूल के परिष्कार परिच्छन्न रखबार संगे सैनिटाइज करा जाइछे। पहला 2 दिन माने आयबार काली आर आज 2 दिन पाठपढ़ा नहीं हुए। पिलामानकर भितरे आलोचना, तर्क प्रतियोगिता, गीत गायबार, चित्र काटबाटा, माइट काम, कोविड समय ने केंता समय बिताले से उपरे आलोचना हेबा। नुआखाई एक्सप्रेस के इन रखमा रोहचे जुहार।